Happy birthday to you, ha. Happy birthday to you, ha. Happy birthday to you, my dear wife. Happy birthday. Thank you. Hi friends. बर्तमान समय पाखापाखी बारटा बारटा बाजे 6 मिनट अच्छी तो जानते आज 2 तारिख आज है लकीर बर्थडे तो समस्ते घर शोचार बाबा भी तले शोचार लकी उपर शोई मुझे कौन केमती सरप्राइज दवा टिके का तो जहाँ हम मान का मैंने आज जहाँ हम राति केक् फेक कटाकटी जहाँ सब हवा कथा हम मुझे डायरेक्ट ठीक 12 बजे विश करदे आ गोटे स्पेशल गोटे फिल हम आदर बर्तमान शो पु भी निद्रे शो ऋषि पूरा शो निद्रे लकी पूरा शो पड़ी आलो जा डाकिकी आग मुझे रेडी कर दिए डाकिकी उठी सरप्राइजा दवा बर्तमान रहा के रहा 5 मिनट ठीक 5 मिनट रहा ठीक तक 12 उठेगा ठीक अच्छे आस बर्तमान समस्त शोचार बर्तमान गोटे छोटिया सरप्राइज देखी पड़ते घर पूरा अंधार देखी पड़ते समय मात्र रहा 2 मिनट ओनली 2 मिनिट्स मात्र 2 मिनिट देखी पड़ते समय देखी पड़ते मात्र रहा 2 मिनिट 2 मिनिट पर मत निद जो लगुला कि मैंने एत निद्रे भी शो नी कि चाहिए तो बर्तमान जीवा तो उठवा रहा गोटे मिनट तो बर्तमान तक उठवा जीवा तर सरप्राइज गोटे दवा सी तो पूरा काबा हो पूरा किए रात बारटा मतलब उठाऊ तार मन न तो आसतु जीवा लकी लकी Happy birthday, happy birthday, happy birthday, happy birthday. उठा उठा आसा आसा आसा. Happy birthday. लगी happy birthday. जन्मदिन और अनेक अनेक शुभेच्छा और शुभकामना. ମାନେ ବର୍ଥଡ଼େ ଗାଲ ବର୍ତ୍ତମାନ ଉଠିକି ବହୁତ କଷ୍ଟରେ ବସିଛନ୍ତି ମାନେ ଇଚ୍ଛା ନଥିଲା ବହୁତ କଷ୍ଟରେ ବସିଛନ୍ତି ପୁଅ ଏଇଠି ଶୋଇଛି ଆଉ ବହୁତ କଷ୍ଟରେ ବସିଛନ୍ତି ଆଉ ତୁମ ଜନ୍ମଦିନ କିଛି ଆମ ବିପଦ ଟିକେ କୁହ ଆମ ମୋର ଶୁଣିବା ଯାଉ ନିଦ ଜୋର ହେଇଯାଇଥିଲା ନିଦରୁ ଗୋଟେ ଏତେ ବଢ଼ିଆ ନିଦଟା ଶୋଇଥିଲି ଉଠଉଛ ଏତେ ଭଲ ସରପ୍ରାଇଜ୍ ତୁମକୁ ଦିଆହେଲା ତୁମେ ହାପି ବାର୍ଥଡେ ଥ୍ୟାଙ୍କ ୟୁ ହଉ ଆସ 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 सामान्य छोटिया गोटे केक टे तुम हाथ में काटिकी ए केक रोभा तुम बढ़े दि हापी बार्थडे टू फुंकबनी आम फुंका हेनी आम से हापी बार्थडे टू यू हाँ हापी बार्थडे टू यू हाँ हापी बार्थडे टू यू माय डियर वाइफ हापी बार्थडे टू यू एमती तुम आगे 100, 200, 300, 500 वर्ष बंच 500,000, 1,00,000 गोटे कोटी वर्ष बंच आ भगवान तुमको एमती आहरी 10-15 पिलापिली दिं थैंक यू मुझे देवी फास्ट खुआबी ना तुम मुझे पुओ उठी गोटे मास्टर कथ सांग हो टे कहीं कहूँ ना ना मुझे जो तेरा है वो मेरा है सांग वाले कौन कितने सुंदर कितने सुंदर मुँह कितने सुंदर चेहरा सांग वाले निदर भल निदर उठे डिस्टर्ब कर मो पुआ झाड़ी के लगे ये जान नी ये कौन ये सब बढ़िया बढ़िया सरप्राइज बढ़िया गिफ्ट लगे खाली जो फिल्म फिल्म जो वीडियो वीडियो देखी थी सरप्राइज मुझे जानी मो लाइफ रे जल्दी हम कह
ସତନା କ'ଣ ଧନ୍ୟବାଦ ଥ୍ୟାଙ୍କ ୟୁ ମାନେ ତ ନିଦରୁ ଉଠେଇଦେଲି ତ ନିଦ ପୁରା ଅଧା ନିଦିଆ ହେଇଯାଇଛି ତ ଏମିତି ଆପଣମାନଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ ସମସ୍ତେ ଆଶୀର୍ବାଦ କରନ୍ତୁ ମୋତେ ବି ମ୍ୟାଡ଼ାମ୍ଙ୍କୁ ବି ଦୁଇ ଜଣଙ୍କୁ ଯେ ଏମିତି ତା'ର ଆଗକୁ ବହୁତ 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 ଭଲରେ କଟୁ ଜନ୍ମଦିନ ତାର ଏମିତି ଆଗକୁ ପାଳନ ହେଇଥାଉ ଚାଲୁ ଭଲରେ ସବୁ ଶୈଶବରେ ହଉ ମୋ ଜନ୍ମଦିନ ପାଳନ ହୁଏନି ମୋ ଶାଶୁଘରେ ପ୍ରଥମ ଭଲସେ ପାଳନ କରୁଛନ୍ତି ମୋ ସ୍ୱାମୀ ପାଳନ ହୁଏନି ସତ ମୁଁ ଇଚ୍ଛଉନି ପାଳନ ହୁଏନି ଛୋଟ ଛୁଆବେଳେ କେକ୍ କଟା ହେଇଯାଏ ଭାତ ଟିକେ ଚିକେନ୍ ଟିକେ ହେଇଗଲେ ଆମ ସରିଲା ଆଉ ଆଉ କିଛି ଦରକାର ନାହିଁ ଏମିତି ବଡ଼ ଆକାର ହୁଏନି ତ ଜେନେରେସନ୍ ଚେଞ୍ଜ ହୁଏନି ଆସ୍ତେ ଆସ୍ତେ ମନ୍ଦିର ବି ଫାଷ୍ଟ ମନ୍ଦିର ଯାଉ ଗାଧେଇକି ତ ଠିକ୍ ଅଛି ଲକ୍ଷ୍ମୀଙ୍କର ଛୋଟିଆ ସରପ୍ରାଇଜ୍ଟେ ଅଛି ଆଉ ନିଦ ଲାଗୁଛି ଘରେ ଲାଗୁଛି ତ ଆଉ ବର୍ତ୍ତମାନ କେକ୍ ଖାଇଲନି ଲକି ଭାଇ ଗୋଟେ ଛୋଟିଆ ଗିଫ୍ଟ ଅଛି ତ ଅଲଗା ବି ବହୁତ ଗିଫ୍ଟ ଅଛି ତ ଏବେ ରାତି ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ହସ ଲାଗୁଛି ଛୋଟ ଗିଫ୍ଟ ଅଛି କାଲି ଯେ ଏଇଟା ସ୍ପେଶାଲ ଗିଫ୍ଟ ପୁରା ତ ଛୋଟିଆ ଗିଫ୍ଟ ଅଛି ଦେଇଦେବା ତାପରେ ଚୁପଚାପ ଯାଇ ଘୋଡ଼େଇ କଳ ଘୋଡ଼େଇ ଶୋଇପଡ଼ିବା ଠିକ ଅଛି ତମ ପାଇଁ ଗୋଟେ ସୁନ୍ଦର ଛୋଟିଆ ଗିଫ୍ଟ ଆଣିଥିଲି ଆଶା କରୁଛୁ ତମକୁ ଭଲ ଲାଗିବ ବୋଲି ଭାବୁଛି ଯାହା ବି ଆଣିଥିବ ଏବେ ମୋତେ କଷ୍ଟରେ ଆଣିଛି ନାଇଁ କଷ୍ଟ ହଉଥିବ ଭଲ ଲାଗୁଛି ଏଇଟା ଲାଗୁଛି ଭଲ ଲାଗୁଛି ତମେ ଦେଖେଇଦେବ ସାଙ୍ଗେ ହେଲା ବର୍ତ୍ତମାନ ସେ ଦେଖିଲେଣି ଯେ କେମିତି କ'ଣ ଲାଗୁଛି ସାଙ୍ଗମାନେ ନେକଲେସ୍ଟା କେମିତି ଲାଗୁଛି କହିବେ ଏଇଟା ଆକ୍ଚୁଆଲି ବୋଉ ଚଏସ୍ କରିଥିଲା କିନ୍ତୁ ମୁଁ ଆଣିକି ଆସିଥିଲି ଆଉ ଭଲ ଲାଗୁଛି ଏ ମିରର ଠିଆ ଦେଖିଲ ଜୋରଦାର ନିଦ ଲାଗିଲାଣି ସେ କହୁଛି ଶୋଇ ଶୋଇକୁ ମାନେ ଆଉ କ'ଣ କହୁଛ ଆଜି ଆପଣ ଜନ୍ମଦିନ କ'ଣ ଟିକେ ଆମ ଦୀପଦ ଟିକେ କୁହ ଦୀପଦ କ'ଣ କହିବି ମୋ ନିଜ ବିଷୟରେ ମୁଁ କିଛି କହୁନି ମାନେ କୁହନ୍ତି ମୋତେ ସମସ୍ତେ ଭଲ ପାଇବା ଦେବ ଇଏ କରିବ ମୁଁ ଜାଣିଛି ମୋ ସାଙ୍ଗମାନଙ୍କର ତାଙ୍କ ଭଲ ପାଇବା ଥିଲା ଅଛି ଆଗକୁ ବି ରହିବ ଆଶା କରୁଛି ସମସ୍ତଙ୍କର କେମିତି ଲାଗିଲା ଛୋଟ ନୁହଁ ବଡ଼ ସେ ହାର ଠାରୁ ଏଇଟା ସବୁଠାରୁ ବଡ଼ ଏଇଟା କେବେ ହେଇନଥିଲା ମୋ ଲାଇଫ୍ରେ ହେଇନଥିଲା ଏଇଟା ହେଲା ଆଉ ହାପି ବାର୍ଥଡେ ଟୁ ୟୁ ଥ୍ୟାଙ୍କ ୟୁ ତ ମାନେ ରାତିରେ କେକ୍ ଫେକ୍ କଟାକଟି ହେବ ତ ମୁଁ ବାରଟା ଗୋଟେ ସରପ୍ରାଇଜ୍ ଦେଇଦେ ଶୋଇପଡ଼ିଲା ନିଦରେ ତ ସେ ଡାକିଲେ ସେ ଉଠୁନି ଶୋଇଛି ଶୋଇଛି ତ ଜୋର ନିଦରେ ଜାଣି ସେ ଶୋଇବ ଆଉ ମୁଁ ଏତେ ଇଏ କରେ କିଛି ଦିନ ମୋତେ ଗଲା ତ ଯିବା ଶୋଇବା ମୋତେ ଯେଉଁ ନିଦରେ ଆଣି ବର୍ତ୍ତମାନ ଇଏ ଶୋଇଲେ ନ ଶୁ ମୁଁ ଯାଉଛି ଆଗକୁ ଶୋଇପଡ଼ିବି ମୋ କାମ ଶୋଇଲେ ଚାଲି ଶୋଇବି ଆଗକୁ କହୁଛ ଯେମିତି ଆମେ ଆଗକୁ ଆଉ ଥରେ ବହୁତ ଜନ୍ମଦିନ ପାଳନ କରିବୁ ଖୁସିରେ ରହିବୁ ଆଉ ଆପଣମାନେ ଭଲ ପାଇବା ସପୋର୍ଟ ଦରକାର ତ ରହିଲୁ ଆଗକୁ ଆଉ ସମସ୍ତେ ଆଶୀର୍ବାଦ ଦେବେ ଯେମିତି ଇଏ ବହୁତ ଶୀଘ୍ର ବହୁତ ଶୀଘ୍ର ତାର 100 ବର୍ଷ କମ୍ପ୍ଲିଟ୍ କରିବ ତ ଏମିତି କହି ରଖିକି ରହୁଛୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି ତ ଦେଖା ହେବ ଆଉ ହଁ ରହୁଛୁ ଟାଟା ବାଏ ବାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ